ରାଶି ବାସୀଙ୍କୁ ମିଳିବ 2ଟି ସ୍ୱାସ୍ଥ୍ୟ କାର୍ଡ। ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ ଗୋଟିଏ କାର୍ଡ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଏହି ଫ୍ରିଓରେ ମୁଁ ଆପଣଙ୍କୁ ଡିଟେଲ ଇନଫର୍ମେସନ୍ ଦେବି। ଜାଣିବା ପାଇଁ ନିହାତି ଫ୍ରିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ନିଶ୍ଚୟ ଫ୍ରିଓରେ ଲାଇକ୍ କରିବେ, ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ସମୟରେ ଭୁଲିବି ନାହିଁ। ସାରା ଦେଶରେ ଆୟୁଷ୍ମାନ ଭାରତ ଯୋଜନାର ପାର୍ଟ ଟୁ ଆରମ୍ଭ ହୋଇଛି। ଏହାର ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆ କାର୍ଡ଼ରେ 27,000 ହସ୍ପିଟାଲର ସୁବିଧା ରହିବ। ଯଦି ଆପଣ ସ୍କିମ୍ ପାଇଁ ଯୋଗ୍ୟ ଅଟନ୍ତି ତେବେ ଆପଣ ଆୟୁଷ୍ମାନ କାର୍ଡ଼ ତିଆରି କରିପାରିବେ। ଏଥିପାଇଁ ଆପଣଙ୍କୁ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ। ଏଥିପାଇଁ ଡକ୍ୟୁମେଣ୍ଟ ଭାବରେ ଆବାସିକ ପ୍ରମାଣପତ୍ର, ଆଧାର କାର୍ଡ଼ ଏବଂ ରାସନ କାର୍ଡ଼ ଆବଶ୍ୟକ ହେବ। ଆପଣଙ୍କୁ ଏକ ମୋବାଇଲ ନମ୍ବର ମଧ୍ୟ ଆବଶ୍ୟକ ହେବ, ଯାହା ସହିତ ଆପଣଙ୍କର କାର୍ଡ଼ ଲିଙ୍କ ହୋଇପାରିବ। ସାରା ଦେଶରେ 70 ବର୍ଷରୁ ଉର୍ଦ୍ଧ ସମସ୍ତ ଲୋକେ ଏହାର ସୁବିଧା ପାଇବେ। ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ସମସ୍ତଙ୍କୁ କାର୍ଡ଼ ଇସ୍ୟୁ କରାଯିବ। ଆୟୁଷ୍ମାନ ଭାରତ ଓ ଗୋପବନ୍ଧୁ ଆରୋଗ୍ୟ ଯୋଜନାରେ ଗୋଟିଏ କାର୍ଡ଼ ରହିବ। ପୁରୁଣା କାର୍ଡ଼ରେ 950 ଏବଂ ନୂଆ କାର୍ଡ଼ରେ 27,000 ହସ୍ପିଟାଲରୁ ସୁବିଧା ରହିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି। 70 ବର୍ଷରୁ ଅଧିକ ବୟସର ସମସ୍ତ ବରିଷ୍ଠ ନାଗରିକ, ସେମାନଙ୍କର ସାମାଜିକ ଅର୍ଥନୈତିକ ସ୍ଥିତି ନିର୍ବିଶେଷରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା FEPMJର ଲାଭ ପାଇବାକୁ ଯୋଗ୍ୟ ହେବେ। ଯୋଗ୍ୟ ବରିଷ୍ଠ ନାଗରିକମାନଙ୍କୁ FEPMJY ଅଧୀନରେ ଏକ ନୂତନ ଅଲଗା କାର୍ଡ଼ ଦିଆଯିବ। ବରିଷ୍ଠ ନାଗରିକ ଯାହାର ପରିବାର ପୂର୍ବରୁ ଆୟୁଷ୍ମାନ ଭାରତ ଯୋଜନା ଅଧୀନରେ ରହିଛନ୍ତି, ବାର୍ଷିକ 5,00,000 ଟଙ୍କା ପର୍ଯ୍ୟନ୍ତ ଅତିରିକ୍ତ ଅଂଶୀଦାର ଟପ୍ଅପ୍ କଭର୍ ପାଇଁ ଯୋଗ୍ୟ ହେବେ। ସେବେ ରାଜ୍ୟବାସୀଙ୍କୁ ମିଳିବ 2ଟି ସ୍ୱାସ୍ଥ୍ୟ କାର୍ଡ଼। ଇଏ ଥିଲା ସମ୍ପୂର୍ଣ୍ଣ ଖବର। ନିଶ୍ଚୟ ଫ୍ରିଓକୁ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।